ପୁଣି ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ ଭଦ୍ରକ ପୁରୁଣାବଜାର ଥାନା ଅନ୍ତର୍ଗତ ଛଡ଼ାକ ମହଲ ଅଞ୍ଚଳରେ ଏକ ଘରେ ନକଲି ଜର୍ଦ୍ଦା କାରଖାନା ଚାଲୁଥିବା ଖବର ପାଇଥିଲା ପୋଲିସ ଚଢ଼ାଉ କରିଥିଲା ଏ ସମୟରେ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ ଘଟଣାସ୍ଥଳରୁ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଲା ଅଭିଯୁକ୍ତ ତେବେ ବିଭିନ୍ନ ନାମୀଦାମୀ କମ୍ପାନୀର ଲୋଗୋ ଯନ୍ତ୍ରାଂଶ ତା ସହିତ ଏଥିରେ ବ୍ୟବହୃତ ଅନେକ ସାମଗ୍ରୀ ଜବତ କରିଛି ପୋଲିସ କିନ୍ତୁ ଏ ନକଲି କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି ପୁରୁଣାବଜାର ଥାନା ଅଞ୍ଚଳ ଏବେ ନକଲି ଜର୍ଦ୍ଦା ମାଫିଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ସାହୁ ଅଛନ୍ତି ଦୀପ୍ତି କଣ ସୂଚନା ରହୁଛି ନିଶ୍ଚିତ ଦେଖନ୍ତୁ ସ୍ମୃତି ଲଗ୍ନା କାହିଁକି ନା ବାରମ୍ବାର ଏଇ ପୁରୁଣା ବଜାର ଅଞ୍ଚଳରେ ବାରମ୍ବାର ନକଲି ଜର୍ଦ୍ଦା କାରଖାନା ଠାବ କରାଯାଉଛି କିନ୍ତୁ ଯୋଉ ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି ସିଏ ପୋଲିସ ଆଖିରୁ ଧୂଳି ଦେଇ ଚମ୍ପଡ ମାରିଯାଉଛି ଯାହାଫଳରେ କି ବିଭିନ୍ନ ସମୟରେ ଯେତେବେଳେ ଦେଖନ୍ତୁ ସେ ପୁରୁଣା ବଜାର ଅଞ୍ଚଳ ଏକ ପ୍ରକାର ନକଲି ଜର୍ଦ୍ଦାର ହବ୍ ପାଲଟିଛି ବିଭିନ୍ନ ବିଭିନ୍ନ ସାମଗ୍ରୀ ବି ଜବତ ହଉଛି ଯନ୍ତ୍ରାଂଶ ଜବତ ହଉଛି ଲକ୍ଷାଧିକ ଟଙ୍କାର ଲୋଗୋ ଯୋଉ ରହିଛି ସାମଗ୍ରୀର ଯୋଉ ଲୋଗୋ ରହିଛି ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଲୋଗୋ ବି ମଧ୍ୟ ଜବତ କରାଯାଉଛି କାହିଁକି ନା ବାରମ୍ବାର ଏଇ ଅଞ୍ଚଳରେ ନକଲି ଜର୍ଦ୍ଦା କାରବାରର ଏକ ପ୍ରକାର ହବ୍ ପାଲଟିଛି ଉତ୍ତେଜିତ ହବ ନାହିଁ ଏକ ପ୍ରକାର କାହିଁକି ନା ପୋଲିସର ଯୋଉପରି ଭାବରେ କାର୍ଯ୍ୟାନୁଷ୍ଠାନ ତାହା କୌଣସି କ୍ରମେ ବୋଧେ ଏଇ ଯୋଉ ମାନେ ସବୁ ତିଆରି କରୁଛନ୍ତି ସେମାନେ କେମିତି ଚକ୍ରାନ୍ତ କରି ଖସିଯିବାର ସଫଳ ହଉଛନ୍ତି ଏବଂ ପୋଲିସ ଏଇ ଯୋଉ କର୍ପୋରେଟର ରହୁଛି ଯୋଉ ନକଲି ଜର୍ଦ୍ଦା କାରବାରର ଯିଏ ମୁଖ୍ୟ ଆସାମୀ ରହୁଛନ୍ତି ସିଏ ମଧ୍ୟ ଖସିଯାଉଛି ଯାହାଫଳରେ କି ପୋଲିସ ଧରିବାରେ ବିଫଳ ହଉଛି ବାରମ୍ବାର ସେ ଅଞ୍ଚଳରେ ନକଲି ଜର୍ଦ୍ଦା କାରବାର ବି ମଧ୍ୟ ଚାଲିଛି ଏବଂ କାରଖାନା ବି ମଧ୍ୟ ଠାବ ହଉଛି ତେବେ ପୂର୍ବରୁ ମଧ୍ୟ ଏସ୍ଟିଏଫ୍ ମଧ୍ୟ ଏ ବାବଦରେ ବି ପୁରୁଣା ବଜାର ଅଞ୍ଚଳରେ ଜବତ କରିଥିଲା ବିଭିନ୍ନ ଲୋଗୋ ଦାମୀ ନାମୀ ଲୋଗୋ ସହିତ ଡବା ଏବଂ ଯନ୍ତ୍ରାଂଶ ମଧ୍ୟ ଜବତ ହେଇଥିଲା ଯଦି ପୁଣି ଦେଖିବେ ପୁଣି ଗତକାଲି ରାତିରେ ବି ମଧ୍ୟ ପୁରୁଣା ବଜାର ଅଞ୍ଚଳରେ ଏଇ ଯୋଉ ଛଡ଼ାକ ମହଲ ଅଞ୍ଚଳରେ ଏକ ଘରେ ଏଇ ନକଲି ଜର୍ଦ୍ଦା କାରବାରର ଠାବ କରାଯାଇଛି ତା ସହିତ ଯନ୍ତ୍ରାଂଶ ସହିତ ଲକ୍ଷାଧିକ ଟଙ୍କାର ଯୋଉ ରହୁଛି ସନ୍ଦେହ କରାଯାଉଛି କି ଆ ପଛରେ ଏକ ବଡ ରାକେଟ କାମ କରୁଛି କାରଣ ଯିଏ ଅଭିଯୁକ୍ତ ବର୍ତ୍ତମାନ ସମୟରେ ତ ସେ ଫେରାର ହୋଇଛନ୍ତି ପୋଲିସକୁ ଦେଖି ଚମ୍ପଟ ମାରିଛନ୍ତି କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏ ଜାଗା ସବୁବେଳେ ନକଲି କାରବାର ନକଲି ଜର୍ଦ୍ଦା କାରବାରର ଯୋଉ ମାଫିଆ ରହିଛନ୍ତି ତାଙ୍କର ଆଡ୍ଡାସ୍ଥଳୀ ପାଲଟିଛି ତ ପୋଲିସ ପାଇଁ ବର୍ତ୍ତମାନ କେତେ ବଡ ଚ୍ୟାଲେଞ୍ଜ ରହୁଛି ଯେ ପୁରା ରାକେଟକୁ ଠାବ କରିବା ଏବଂ ସମସ୍ତ ଅଭିଯୁକ୍ତଙ୍କୁ ବା ସମ୍ପୃକ୍ତି ଥିବା ସବୁ ଲୋକଙ୍କୁ ଗିରଫ କରିବା ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା ଦେଖନ୍ତୁ କାହିଁକି ନା ପୋଲିସ ଏକ ପ୍ରକାର ବିଫଳ ରହୁଛି ଯୋଉ ଏଇ ଯୋଉ କର୍ପୋରେଟର ରହୁଛନ୍ତି ଯୋଉମାନେ ଯୋଉ ନକଲି ଜର୍ଦ୍ଦା କାରବାର କରୁଛନ୍ତି ନିହାତି ଭାବରେ ତାଙ୍କ ଭିତରେ ପୋଲିସଙ୍କ ଭିତରେ ନିଶ୍ଚିତ ଭାବରେ ମଧୁଚନ୍ଦ୍ରିକା ରହୁଛି ବା କୋଉଠି ନା କୋଉଠି ସନ୍ଦେହ ଘରର ଆସୁଛି କାହିଁକି ନା ନହେଲେ ବାରମ୍ବାର ଏଇ ଜାଗାରେ ନକଲି ଜର୍ଦ୍ଦା କାରବାର ନ ହେଇ ମାନେ କାରଖାନା ଠାବ ବି କରାଯାଉଛି କିନ୍ତୁ ବାରମ୍ବାର ସେ ଅଞ୍ଚଳରେ ନକଲି ଜର୍ଦ୍ଦା କାରଖାନା ବି ଖୋଲାଯାଉଛି କେଉଁ ପ୍ରକାର ଖୋଲାଯାଉଛି କାରଖାନା ଯଦି ଏତେ ଧରା ପଡୁଛି ତାହେଲେ ଅଭିଯୁକ୍ତ କେମିତି ଖସୁଛନ୍ତି କେମିତି ଜାଣୁଛନ୍ତି ପୋଲିସ ଏଇ ସମୟରେ ଏଇ ଜାଗାରେ ମାନେ ଚଢ଼ଉ କରୁଛି କିମ୍ବା ସେଇ ଅନୁସାରେ ଯୋଉ କର୍ପୋରେଟର ରହୁଛନ୍ତି ଯୋଉ ମୁଖ୍ୟ ଆସାମୀ ରହୁଛି ସେ କେମିତି ଖସିଯିବାର ସଫଳ ହେଇପାରୁଛି ତେବେ ଏହା ନିହାତି ଭାବରେ ଏକ ପ୍ରକାର ଯୋଉ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ନିହାତି ଭାବରେ ଦାବି ରହୁଛି ଯେ କିପରି ଭାବରେ ବାରମ୍ବାର ଏ ଅଞ୍ଚଳରେ ଚଢ଼ଉ ହେଲା ପରେ ବି ମଧ୍ୟ ମୁଖ୍ୟ ଆସାମୀ ଫେରାର ହେଇଯାଉଛନ୍ତି କିପରି ଭାବରେ ପୋଲିସର ସୂତ୍ର ଜଣାପଡୁଛି ପୋଲିସ କରୁଛି କଣ ଯଦି ଧରା ପଡିବା ପରେ ମଧ୍ୟ ମୁଖ୍ୟ ଆସାମୀ ଫେରାର ହୋଇଯାଉଛନ୍ତି ଏବଂ ଏତେ ଦିନ ଧରି ଏ କାରବାର ସାମ୍ନାକୁ ଆସିଛି ସ୍ଥାନୀୟ ଲୋକମାନେ ଆଡ୍ଡାସ୍ଥଳୀ କହିଲେଣି ଏ ଜାଗାକୁ ମାଫିଆମାନଙ୍କର ତାପରେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନି ଇଏ ସବୁଠୁ ବଡ଼ ପ୍ରଶ୍ନ ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ